ରେମୁଣା ଏନ୍ଏସି ଅଧୀନ 10 ନମ୍ବର ୱାର୍ଡରେ ବିଜୁ ଜନତା ଦଳର ନିର୍ବାଚନୀ ସଭା ରୁଦ୍ରପୁର ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏନ୍ଏସି ଉପାଧ୍ୟକ୍ଷ ଆଇସାନ ଖାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟିକା ପ୍ରାର୍ଥୀ ବିଦ୍ୟାସ୍ମିତା ମହାଳିକ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ବିଷୟରେ ସଚେତନତା କରାଇବା ସହ ଆସନ୍ତା ଜୁନ୍ 1 ତାରିଖରେ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଉପସ୍ଥିତ ଜନତାଙ୍କୁ ନିବେଦନ କରିଥିଲେ। ତତ୍ସହିତ ସରକାର ଗଠନ ପରେ 100 ୟୁନିଟ୍ ବିଜୁଳି ମାଗଣା ମିଳିବ ବୋଲି ଉପସ୍ଥିତ ବକ୍ତାମାନେ ନିଜ ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଭାବେ ବିଜେଡି ଜିଲ୍ଲା ବରିଷ୍ଠ ଉପସଭାପତି ପ୍ରଭାତ କୁମାର ବିଶ୍ୱାଳ, ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ବିଜେଡି ଏନ୍ଏସି ସଭାପତି ରାମନାରାୟଣ ବେହେରା, ଏନ୍ଏସି ମହିଳା ସଭାପତି ବିଦ୍ୟୁତଲତା ସାହୁ, ଏନ୍ଏସି ଯୁବ ସଭାପତି ମାଧବାନନ୍ଦ ବେହେରା ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ପ୍ରଦୀପ ବେହେରା ଧନ୍ୟବାଦ ଦେଇଥିଲେ। ମଙ୍ଗ ଧରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ କରିଛନ୍ତି। ମୁଁ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଆପଣମାନେ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ଅଛନ୍ତି, ଭାଇ ତନୁଜା ଭଉଣୀ ସମସ୍ତେ, ଦିଦି ସମସ୍ତେ କହିଯାଇଛନ୍ତି ଯେ ଆମର କେଉଁ ସବୁ ଯୋଜନା ଅଛି। ଆପଣ ସେ ଭିତରେ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନାହିଁ, କାହିଁକିନା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି ଆମମାନଙ୍କ ପାଇଁ। ବିଶେଷ କରି ଯେଉଁ ଆମେ ସ୍ତ୍ରୀ ଲୋକମାନେ ଘରେ ରହୁଥିଲୁ, ଆମକୁ ଆଗକୁ ଆଣିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ଭୂମିକା ଅଛି। କାହିଁକିନା ଆମେ ପ୍ରଥମରୁ ଯେତେବେଳେ ମାନେ 10 ବର୍ଷ 20 ବର୍ଷ ତଳକୁ ଯିବୁ, ଆମେ ସମସ୍ତେ ଘରର ଗୃହିଣୀ ହେଇକି ରହିଥିଲୁ, କିନ୍ତୁ ଆଜି ଆମେ ସଭା ସମିତିରେ ବସିପାରୁଛୁ। ବୋଧେ ବୋଧେ ଆମମାନଙ୍କୁ ଦେଖନ୍ତୁ, ଆମେ ଏଠି 3 ଜଣ ଅଛୁ, ଆମେ ସଭାରେ ବସି ଆପଣମାନଙ୍କୁ ମାଇକ୍ରୋଫୋନରେ ପଦ ଦୁଇ ପଦ କହିପାରୁଛୁ। କେବଳ ଏହା ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ନହେଲେ ଆମେ ଘର ପାଖରେ ଥାଆନ୍ତୁ, କିଛି ବି ମାନେ ଖାଲି ରୋଷେଇ କରିଥାନ୍ତୁ, ଛୁଆମାନଙ୍କ କଥା ବୁଝିଥାନ୍ତୁ। କିନ୍ତୁ ଆଜି ଯେଉଁ ଏଠି କଥା ଦୁଇ ପଦ କହିବାର ଆମକୁ ଅଧିକାର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ କଥାରେ ନୁହେଁ, କାମରେ କରି ଦେଖାନ୍ତି, କଥା କମ୍ କୁହନ୍ତି। ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି। ମୁଁ ବିଶେଷ କିଛି ସେ ବିଷୟରେ କହୁନାହିଁ। ତେଣୁ ଆପଣମାନଙ୍କୁ କେବଳ ଭୋଟ ଭିକ୍ଷା କରିବି, ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ରହୁ। ମୁଁ ବେଶୀ କହି ଓଡ଼ିଶାର ସାଧାରଣ ଜନତାଙ୍କର ବିକାଶ ପାଇଁ ମାକୁ ସମ୍ମାନ, ଗାଁକୁ କାମକୁ ପାଥେୟ କରି ଯୋଜନା ପରେ ଯୋଜନା, 137 ଗୋଟି ଯୋଜନା ଖଞ୍ଜି ଦେଇଛନ୍ତି, ଖଞ୍ଜି ଦେଇଛନ୍ତି ମା ମାନଙ୍କ ପାଇଁ। ଏସ୍ ଏଚ୍ ଜି ଗ୍ରୁପ୍ ମହିଳାମାନଙ୍କ ପାଇଁ 70 ଲକ୍ଷ ଏସ୍ ଏଚ୍ ଜି ଗ୍ରୁପ୍। ଯେଉଁ ମା ମାନେ ଦିନେ ସ୍ୱାମୀ ଉପରେ, ଶ୍ୱଶୁର ଉପରେ ନିର୍ଭର କରୁଥିଲେ, ଆଜି ନିଜେ ଆତ୍ମନିର୍ଭରଶୀଳ ହୋଇ ପୁଅକୁ ପାଠ ପଢ଼ାଇବା, ସ୍ୱାମୀକୁ ବିପଥଗାମୀରୁ ସୁପଥଗାମୀ କରାଇବା, ଏ ପ୍ରୟାସରେ ଜାରି ରଖିଛନ୍ତି। ଆଜି 10 ଲକ୍ଷ ପର୍ଯ୍ୟନ୍ତ ବିନା ଇଣ୍ଟରେଷ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଲୋନ୍ ଦେଉଛନ୍ତି ସ୍ୱାବଲମ୍ବୀ ହେବା ପାଇଁ। ଏହା କେବଳ ସମ୍ଭବ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ, ଯିଏକି ଓଡ଼ିଶାର ବିକାଶର ଦଙ୍ଗ ଧରି 24 ବର୍ଷ ଓଡ଼ିଶାବାସୀଙ୍କୁ ସୁଶାସନ ଦେଇ ଆସିଛନ୍ତି। ଆଜି ସାରା ଓଡ଼ିଶା 4.5 କୋଟି ଜନତାଙ୍କୁ ସେ କରି ଦେଇଛନ୍ତି ନିଜର ପରିବାର, ନିଜେ ହେଇଛନ୍ତି ସେ ପରିବାର ମୁଖିଆ। କୌଣସି ନେତା ଏଭଳି ଶବ୍ଦ କହିପାରିନାହାନ୍ତି, ସାରା 4.5 କୋଟି ଓଡ଼ିଆ ମୋର ପରିବାର, ମୁଁ ତାଙ୍କର ଘରର ମୁରବୀ। ନିୟୋଜିତ କରିଛନ୍ତି, ତାଙ୍କ ସମ୍ପତ୍ତି ମଧ୍ୟ ଆପଣମାନଙ୍କ ସେବାରେ ଦେଇ ଦେଇଛନ୍ତି। ଦୀର୍ଘ 25 ବର୍ଷ ଏକ ସୁଶାସନ ଦେଇ ଆପଣମାନଙ୍କୁ ସେବା କରିଚାଲିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଗାମୀ ଷଷ୍ଠ ଥର ପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କର ଆଶୀର୍ବାଦରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଏ ଭାରତ ବର୍ଷ ନୁହେଁ, ସାରା ପୃଥିବୀରେ ଏକ ଇତିହାସ ସୃଷ୍ଟି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା କଥା କହୁଥିଲେ ଆପଣମାନେ। ଆଜି ବହୁ ସଂଖ୍ୟାରେ ମହିଳାମାନେ ଆଗକୁ ଆସିଛନ୍ତି। ଏ ଯଦି ଆସିବାର ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ କହୁଥିଲେ, ମା ହେଲେ ପାଠଇ, ଦେଶ ଯିବ ଆଗେଇ। ମା ମାନେ ଯଦି ଆଜି ଘର କୋଣରେ ଲୁଚି ରହିବେ, ତାହେଲେ ବିକାଶ ବହୁ ପଛକୁ ଚାଲିଯିବ, ଏ ରାଜ୍ୟର ବିକାଶ ହେଇପାରିବ ନାହିଁ। ତେଣୁ ମା ମାନଙ୍କୁ ଏସ୍ ଏଚ୍ ଜି ଗ୍ରୁପ୍ ମାଧ୍ୟମରେ ସ୍ୱାବଲମ୍ବୀ କରି ଓଡ଼ିଶାକୁ ପ୍ରଗତି କ୍ଷେତ୍ରରେ ଅଧିକରୁ ଅଧିକ ଉଚ୍ଚତର କରିବା ପାଇଁ ସେ 70 ଲକ୍ଷ ଏସ୍ ଏଚ୍ ଜି ଗ୍ରୁପ୍ କରିଛନ୍ତି। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ଆମେ ଅଳଙ୍କୃତ କରି